ରାଧେ ରାଧେ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ବିଷୟ ଆଲୋଚନା କରିବା। ଯେଉଁମାନେ ନୂଆ ବସ୍ତ୍ର କିଣୁଛନ୍ତି ଯେଉଁଥିରେ ଭଗବାନଙ୍କର ନାମ ଲେଖା ଅଛି, ଯେମିତିକି କୃଷ୍ଣ ଲେଖା ହେଉଛି କି ଜଗନ୍ନାଥ ଲେଖା ହେଉଛି ବା ଜଗନ୍ନାଥଙ୍କ ଚିତ୍ର ହେଉଛି ବା ରାଧା ନାମ ଲେଖା ହେଉଛି, ସେପରି ବସ୍ତ୍ରକୁ ଆପଣମାନେ ବାଥରୁମ୍ରେ ଧୁଅନ୍ତୁନି। କାରଣ ତା'ର ଧୁଆ ପାଣିଟା ଯଦି ଡ୍ରେନ୍ରେ ଯାଏ ବାଥରୁମ୍ରେ, ତାହେଲେ ଆମେ ପରିସ୍ରା କରୁଛେ, ସେଥିପାଇଁ ସେଗୁଡ଼ାକ ନାମ ପାପ ଲାଗିବ। ସେଥିପାଇଁ ଆପଣ କାମ କରିବେ, ବସ୍ତ୍ରଟିକୁ ବାଲ୍ଟିରେ ଧୋଇକିରି କୌଣସି ଫୁଲ ଗଛ ମୂଳେ ବା କୌଣସି ଗଛ ମୂଳେ ଆପଣ ଦେଇଦିଅନ୍ତୁ, ଯାହା ଆପଣଙ୍କ ପାଦ ତଳେ ବା କୌଣସି ବ୍ୟକ୍ତିଙ୍କ ପାଦ ତଳେ ନ ଆସୁ। ସେମିତି ଯେଉଁମାନେ ନୂଆ ଗାଡ଼ି କିଣୁଛନ୍ତି, ଗାଡ଼ିରେ ସାଧାରଣତଃ ଭାବରେ କୌଣସି ଭଗବାନଙ୍କର ନାମ ଲେଖନ୍ତୁ ନାହିଁ। କାରଣ ଗାଡ଼ି ଯେତେବେଳେ ଧୋଉଛନ୍ତି ଆପଣ, ଗାଡ଼ି ଧୁଆ ବେଳେ ଯେଉଁ ନାମ ଲେଖା ହେଇଛି ସେ ନାମରେ ପାଣି ପଡ଼ିକି ନାମ ପାଣିଟା ଯେତେବେଳେ ଆପଣଙ୍କ ପାଦ ତଳକୁ ଆସିବ, ନାମ ଅପରାଧ ହେବାର ଆଶଙ୍କା ଅଛି। ସେଥିପାଇଁ ବନ୍ଧୁଗଣ, ଯେଉଁମାନେ ନୂଆ ବସ୍ତ୍ର ବା ନୂଆ ଗାଡ଼ି କିଣୁଛନ୍ତି, ଦୟାକରି ନାମ ଲେଖନ୍ତୁ ନାହିଁ ବା କୌଣସି ଜାଗାରେ ନାମକୁ ଅପମାନିତ କରନ୍ତୁ ନାହିଁ। କାରଣ ଭଗବାନଙ୍କ ନାମ ଏ ସଂସାରରୁ ଆପଣଙ୍କୁ ମୁକ୍ତ କରିବାରେ ଏକମାତ୍ର ପଥ। ଯଦି ବିଷୟଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ରହୁ ସାଙ୍ଗମାନେ, ରାଧେ ରାଧେ।